ଟିକେ ଦେଖୁନି ଦୃଶ୍ୟ କି କେନ୍ତା ଗୋରାମାଠିଆ ରୋଡ ଉପରେ ଗଦା ହେଇଛି। ଇଟା ଖାଲି ଆଇଜର ଦୃଶ୍ୟ ନାଇଁ ସେ ସବୁଦିନ ଏନ୍ତା ଗୋରାମାଠିଆ ଧରିକି ପାଇନକେ ଅଟକିଥିସନ୍। ସମ୍ବଲପୁର ମହାନଗର ନିଗମର 23 ନମ୍ବର ୱାର୍ଡର ଚେରୁଆ ପଡ଼ା ଲୁକମାନେ ଯାହାର ଲାଗିର ବନେ ଗୁଲଗୁଲା ହେସନ୍ ଇନ ଲୁକ। ସବୁଦିନ ଗାଲି ଝଗଡ଼ା ବି ଦେଖବାକେ ମିଲ୍ସି। ପ୍ରଶାସନ ଆଡ଼ୁ ଯେନ୍ ପାଇନ ଗାଡ଼ି ବି ଆଉଛେ ସେଟା ବି ଲାଖେ ଭୁକାକେ ମୁଠେ ଭାତ ବାଗିର କେବେ ଠିକ ସମୟାନେ ଆଇଲେ କେବେ ଠିକ ସମୟାନେ ନେଇ ଆସେ। ସମସ୍ୟାର ସମାଧାନ ଲାଗିର ଅଞ୍ଚଲ ନେ ପାଇନ ପାଇପ୍ ବିଛା ଗଲା ହେଲେ ସେଟା ବି କିଛି କାମକେ ନାଇଁ। ଗୋଟେ ନଲକୁଆ ଥିବାର ବେଲ୍କେ ହେଟା ବି ଭଙ୍ଗା ଅବସ୍ଥାନେ। ନଲକୁଆ ଚାରିଆଡ଼େ ପଚା ପାଇନ ଜମିକି ରହୁଛେ ହେଲେ ବି ପଡ଼ାର ମହିଳାମାନେ ରନ୍ଧାବଢ଼ାନୁ ମୂଲ କରିକି ଖାନାପିନା ତକ ସବୁ ନେଇ ପାଇନ ବ୍ୟବହାର କରସନ୍। ପାଣିର ଅସୁବିଧା ଜ୍ୟାଦା ହଉଛେ ଆମର ପଡ଼ାରେ ନାଲି ନାହିଁ ଝାଡୁ ନାହିଁ କିଛି ନାହିଁ ବତି ନାହିଁ କିଛି ନାହିଁ ତ ଆମେ ଚଲମୁ କେନ୍ତା। ନଲ ବି ଲଗାଇଛନ୍ ସେ ନଲରେ ବି ଅଛନ୍ ତ କିଛି ଭ୍ୟାଲୁ ନାହିଁ। ସାତ ମାସ ଆଠ ମାସ ହେଇଗଲାନ ବହୁତ ଅସୁବିଧା ହଉଛୁ। 2 ବଜେ ସିଆଡ଼େ ଯାଉଛୁ ପାଣି ବୋହି କରି ଆଉଛୁ। 3 ବର୍ଷ ତକ ପାଣି ବୋହିମୁ ଆନମୁ ସେଠି ଚଲମୁ ନହେଲେ ଭୋଗ ମରମୁ ବୋଲେ ସରକାର ହାଇ ନାଇଁ ଥାଇ ଆମର କାଁ ଅଛେ। ଇନୁ ଯଦି ପାଣି ନାଇଁ ମିଳୁଛେ ବୋଲେ କାହିଁ ନନ୍ଦନୀ କଲୋନୀକି ଯିବାର ପଡ଼ୁଛେ ଗରିଆରେ ବାଲ୍ଟିନରେ ଡେଚକିରେ ବୋହି କରି ଆଣବାର ପଡ଼ୁଛେ ଛୁଆ ପିଲା ଛାଣି କରି ପୁର୍ତା ଚଲତା ମାନେ ରୋଡ଼ ତତି ଯାଉଥିଲେ ବି ଆମକୁ ସେ ଜାଗାକେ ଯାଇକରି ପାଣି ଆଣବାର ପଡ଼ୁଛେ। ସଫିସିଏଣ୍ଟ ନାଇଁ ହେବାର ପରେ ମାନେ ଦିନେ ଛଣା ଦିନେ ଦେଉଛେ ସେ ଦିନେ ଛଣା ଦିନେ ଦେଉଛେ ପାଣି ସେ ପାଣିକେ ଆମକୁ ସଂଗ୍ରହ କରିକି ରଖବାର ପଡ଼ୁଛେ ମାନେ ଆର ଦିନରେ ଚଲବାର ଲାଗେ ଯଦି ନାଇଁ ରଖମୁ। ଏବେକା ପୁରା ରାଇଜନେ ଖରା ବଢ଼ବାକେ ଲାଗିଛେ। ଗୋଟେ ଆଡ଼େ ତାପମାତ୍ରା ବଢ଼ୁଥିବାର ବେଲ୍କେ ସାଧାରଣ ଲୋକେ ପାଇନ ଟିକେ ଲାଗିର ଗୁଲଗୁଲା ହେଉଛନ୍। ପାଇନ ସମସ୍ୟାର ସମାଧାନ ଲାଗିର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ହେଲେ ସାଧାରଣ ଲୋକଙ୍କୁ ପାଇନ ଯୋଗାବାର୍ତ୍ତି ଫେଲ୍ ମାରୁଛେ ଜିଲ୍ଲା ପ୍ରଶାସନ। ଆମର ପାଣି ଆମର ପଡ଼ାରେ ବହୁତ ଅସୁବିଧା ଆରୁ ନଲ ମାନେ ବି ଦେଇଛନ୍ ଆଠ ମାସ ହେଲାନ ପାଣି ନାଇଁ ଆସବାର ଆଉ ପାଣି ବି ଛାଡ଼ବେ ସେଟା ବି ଆମେ କହୁଛୁ। ଆର୍ ପାଣି ଲାଗି ଏମିତି ଆମେ ଝଗଡ଼ା ମାରପିଟ ବି ହେଇଯାଉଛୁ। ପାଣି ଆସୁଛେ ପାନ ଗାଡ଼ି ପାଣି ପହଞ୍ଚିବାର ବି ନାହିଁ। ବୋରିଂ ଗୋଟେ ଅଛେ ଯେ ସେଟା ବି ନସି ଯାଉଛେ ଠିକ୍ସେ ସଜାବାର ନାହିଁ। ଗାଧବାର ବୁଡ଼ବାର କପଡ଼ା ଲତା ଧୋଇବାର ସବୁଥିରେ ଅସୁବିଧା ହେଉଛି। ସମ୍ବଲପୁର ହୀରାକୁଦ ଡ୍ୟାମ୍ ପାଖେ ଅଛେ ପାଣି ହୀରାକୁଦ ଡ୍ୟାମ୍ନୁ ପାଣି ଆସୁଛେ। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଇଛନ୍ ଖର୍ଚ୍ଚା କରବାର ଲାଗି ଯେହେତୁ ଲୋକର ଘରେ ଘରେ ପାଣି ପହଞ୍ଚିବା କେନ୍ଦ୍ର ସରକାରଙ୍କ ଯୋଜନା ଅଛି କେନ୍ସି ଲୋକ ପାଣିର ଲାଗି ଅସୁବିଧା ନାଇଁ ରହୁନ୍। ସେ ଯୋଜନା ଏତିକି ହେବାର ସତ୍ତ୍ୱେ ଯେ ରାଜ୍ୟ ସରକାରର ଅବହେଳା ଜିଲ୍ଲା ପ୍ରଶାସନର ଅବହେଳା ଆଉ ଜନସ୍ୱାସ୍ଥ୍ୟ ବିଭାଗର ଅବହେଳା ଲାଗି ଆଜି ପର୍ଯ୍ୟନ୍ତ ସମ୍ବଲପୁରର ଲୋକ ପାଣି ପାଇ ଡହଲ ବିକଲ ହେଉଛନ୍। ମହାନଦୀ କୁଲେ ଅଛେ ସମ୍ବଲପୁର ସହର ହେଲେ ପାଣି ଟିକ ଲାଗି ଡହଲ ବିକଲ ହଉଛନ୍। ସମ୍ବଲପୁରର ଲୋକେ ଯଦି ଦେଖୁଥିମା କେନ୍ତା ଚିତ୍ର ଖରା ମାସ ଆରମ୍ଭ ନୁ ହିଁ ଯଦି ଦେଖମା ସବୁଆଡ଼େ ପାଣିର ସମସ୍ୟା ଲାଗି ରହିଛେ। ସମ୍ବଲପୁର ପାଖେ ମହାନଦୀ ଥାଇକରି ବି ପାଣି ଟିକେ ପାଇ ନାଇଁ ପାର୍ବାର ଲୋକେ ସିଆଡ଼େ ଯଦି ଦେଖମା PWD ଅଫିସ ଆଡ଼ୁ କେନ୍ସି ପ୍ରକାର ସୁବିଧା ବ୍ୟବସ୍ଥା କରାନାଇଯିବାର ପାଣିକଲ ଲାଗି ନଲ ମାନେ ଦିଆଯାଇଛେ ଲେକିନ୍ ପାଣି ସେଥିରେ ଆସବାର ନାହିଁ। ପାଣି ଟିକେ ପାଇବାର ଲାଗି ବୋନେ ଗୁଲଗୁଲାର ସମ୍ମୁଖୀନ ହେଉଛନ୍ ଲୋକମାନେ। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତ କର ସଙ୍ଗେ ସୁବର୍ଷି ବାରିକ ଅର୍ଗସ ନ୍ୟୁଜ।